ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁଲୋକରେ ତାଙ୍କର ଲୀଳା ସମାପ୍ତ କରିସାରିଥିଲେ। ଏହାପରେ ପାଣ୍ଡବମାନେ ନିଜର ପୁତ୍ର ପରୀକ୍ଷିତକୁ ରାଜ୍ୟ ସମର୍ପଣ କରିଦେଇ ହିମାଳୟକୁ ଚାଲିଗଲେ। ଏହି ସମୟରେ କଳିଯୁଗ ଚୁପଚାପ ମୃତ୍ୟୁଲୋକରେ ଆସି ପ୍ରବେଶ କରିଥିଲା। ଦିନେ ଶିକାର ପାଇଁ ମହାରାଜ ପରୀକ୍ଷିତ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଶିକାର ଖୋଜି ଚାଲିଥିଲା ବେଳେ ହଠାତ୍ କଳିଯୁଗ ଆସି ତାଙ୍କର ରାସ୍ତା ଅବରୋଧ କରିଥିଲେ। ଏହା ଦେଖି ମହାରାଜ ପରୀକ୍ଷିତ ତାଙ୍କୁ ପ୍ରଶ୍ନ କଲେ, ଏହି ପ୍ରକାର ମୋ ରାସ୍ତାରେ ବାଧା ସୃଷ୍ଟି କରିବାକୁ ତମେ କିଏ? କଳିଯୁଗ କହିଲେ, ମହାରାଜ, ମୁଁ କଳିଯୁଗ ଅଟେ। କାଳର ଆଜ୍ଞାରେ ମୁଁ ଏହି ପୃଥିବୀ ପୃଷ୍ଠକୁ ଆସିଛି। ଏବେ ମୁଁ ଆପଣଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଯାଉଛି। ଏହା ଶୁଣି ମହାରାଜ ପରୀକ୍ଷିତ ଖୁବ୍ ରାଗି ଯାଇଥିଲେ ଏବଂ କହିଲେ, ତୁମର ଏତେ ଦୁଃସାହସ କି ପାଣ୍ଡବ ବଂଶ ଏ ପରୀକ୍ଷିତ ଥିବା ସମୟରେ ତୁମେ ଏ ଧରିତ୍ରୀରେ ପ୍ରବେଶ କରିବାକୁ ଚାହୁଁଛ? ଏ ସୃଷ୍ଟିରୁ ଧର୍ମକୁ ନାଶ କରିବାକୁ ଚାହୁଁଛ? ଏହା ପୂର୍ବରୁ ମୁଁ ତୁମକୁ ନାଶ କରିଦେବି। ଏହା କହି ମହାରାଜ ପରୀକ୍ଷିତ ଧନୁରେ ତୀର ଯୋଚି ମାରିବାକୁ ବାହାରିଲେ। ଏହା ଶୁଣି କଳିଯୁଗ କହିଲା, ରାଜନ, ବିଧିର ନିୟମ ଅଟଳ ଅଟେ। କାଳର ନିୟମ କେହି ଅଟକାଇ ପାରିବେନି। ଯେମିତି ସତ୍ୟଯୁଗ ପରେ ତ୍ରେତୟା ଯୁଗ ଆସିଲା ଏବଂ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିଲା, ସେହିପରି ଦ୍ୱାପର ଯୁଗ ପରେ କଳିଯୁଗ ଆସିବା ସୁନିଶ୍ଚିତ ଅଟେ। ଏଥିପାଇଁ ଜ୍ଞାନୀ ଲୋକ କାଳ ସଙ୍ଗେ ଲଢ଼େଇ କରନ୍ତି ନାହିଁ। ଏହା ଶୁଣି ମହାରାଜ ପରୀକ୍ଷିତ କହିଲେ, କଳିଯୁଗର ଆସିବା ସମୟ ହେଲେ ମଧ୍ୟ ରାଜା ପରୀକ୍ଷିତ ଥିବା ପର୍ଯ୍ୟନ୍ତ କଳିଯୁଗ ଆସିପାରିବନି। ତେଣୁ ହେ କଳିଯୁଗ, ତୁମେ ମୋ ରାଜ୍ୟ ସୀମାରୁ ବାହାରି ଯାଅ। କଳିଯୁଗ କହିଲେ, ହେ ମହାରାଜ, କାଳ ହେଉଛି ସର୍ବଭୌମ। ସେ କୌଣସି ସୀମାକୁ ମାନେ ନାହିଁ। ପରୀକ୍ଷିତ କହିଲେ, ମାନିବାକୁ ପଡ଼ିବ, ନହେଲେ ଆଜି ବିଧାତା ବି ଦେଖିନେବେ ଯେ ମହାରଥୀ ଅର୍ଜୁନଙ୍କ ନାତି, ଯାହାର ରକ୍ଷା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କରିଥିଲେ, ତା ବାଣରେ ଏତେ ଶକ୍ତି ଅଛି ଯେ ସେ କଳିଯୁଗକୁ ମଧ୍ୟ ମୂଳରୁ ଉତ୍ପାଟନ କରିଦେଇପାରେ। ଏହା ଶୁଣି କଳିଯୁଗ କହିଲା, ହେ ରାଜନ, ଆପଣଙ୍କ କଥା ବି ରହୁ ଏବଂ ପ୍ରକୃତିର ନିୟମ ବି ନ ଭାଙ୍ଗୁ। ଏଥିପାଇଁ ମୁଁ ଆପଣଙ୍କ ଜୀବନ କାଳ ମଧ୍ୟରେ କିଛି ନିୟମରେ ବାନ୍ଧି ହେବାକୁ ସ୍ୱୀକାର କରୁଛି। ହେ ରାଜା, ମୁଁ ଆପଣଙ୍କର ଶରଣରେ ଆସିଛି ଏବଂ ଶରଣରେ ଆସିଥିବା ବ୍ୟକ୍ତିକୁ ଶରଣ ଦେବା ହେଉଛି ଆପଣଙ୍କର ଧର୍ମ। ଏଣୁ ମୋତେ କେତେକ ସ୍ଥାନ ଦିଅନ୍ତୁ, ମୁଁ ଯେଉଁଠାରେ ରହିପାରିବି। ଏହା ଶୁଣି ମହାରାଜ ଶାନ୍ତ ହେଲେ ଏବଂ ବହୁତ ଚିନ୍ତା କରି 4ଗୋଟି ସ୍ଥାନରେ କଳି ବାସ କରିପାରିବ ବୋଲି ସେ କହିଲେ। ସେଗୁଡ଼ିକ ହେଉଛି ଯେଉଁଠି ଜୁଆ ଖେଳ ହେଉଥିବ, ଯେଉଁଠି ମଦ୍ୟପାନ ହେଉଥିବ, ଯେଉଁଠି ପରସ୍ତ୍ରୀ ସଙ୍ଗ ହେଉଥିବ ଏବଂ ଯେଉଁଠି ହିଂସା ହେଉଥିବ। ଏହି ସ୍ଥାନରେ ସର୍ବଦା ଅସତ୍ୟ, ମଦ, କାମ ଓ ନିର୍ଦ୍ଦୟତା, ଏହି 4 ଅଧର୍ମ ନିବାସ କରିଥାନ୍ତି। ତେଣୁ ତୁମେ ସେହିଠାରେ ରୁହ। ଏଥିରେ ମଧ୍ୟ କଳିଯୁଗ ସନ୍ତୁଷ୍ଟ ହେଲେନି, ପୁଣି ଆଉ କିଛି ସ୍ଥାନ ମାଗିଲେ। ମହାରାଜ ଆଉ ଏକ ସ୍ଥାନ ଦେଲେ, ତାହା ହେଲା ସୁନା। ଯେହେତୁ ଧନରେ ରଜଗୁଣ ଅଛି, ସେଥିପାଇଁ ରାଜା ପରୀକ୍ଷିତ କଳିଯୁଗକୁ ସୁନାରେ ରହିବା ପାଇଁ ସ୍ଥାନ ଦେଲେ। ଏହା ଶୁଣି କଳି ବହୁତ ପ୍ରଫୁଲ୍ଲ ହେଲେ ଏବଂ ସେ ତୁରନ୍ତ ଯାଇ ରାଜାଙ୍କ ସୁନା ମୁକୁଟରେ ବାସ କଲେ, ଯାହାଫଳରେ ରାଜା କଳିର ପ୍ରଭାବରେ ପ୍ରଭାବିତ ହେବାକୁ ଲାଗିଲେ। ସେଦିନ ପରୀକ୍ଷିତ ରାଜା ଶିକାର ଖୋଜି ଖୋଜି ବହୁତ କ୍ଳାନ୍ତ ହୋଇଯାଇଥିଲେ ଏବଂ ଶୋଷ ଯୋଗୁଁ ପାଣି ଖୋଜି ଖୋଜି ସେ ଶମୀକ ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଥିଲେ। ସେତେବେଳେ ଋଷି ଧ୍ୟାନମଗ୍ନ ଥିଲେ। ରାଜା ଚାରିଆଡ଼କୁ ଦେଖିଲେ, କାହାକୁ ବି ପାଇଲେ ନାହିଁ। ତାପରେ ଋଷିଙ୍କୁ କହିଲେ, ମୋତେ ବହୁତ ଶୋଷ ଲାଗୁଛି, ମୋତେ ପାଣି ଦରକାର। କିନ୍ତୁ ଋଷି ତ ଧ୍ୟାନମଗ୍ନ ଥିଲେ। ପୁଣି ରାଜା ପଚାରି ବୁଝିଲେ, କ'ଣ ଏଠି କେହି ନାହାନ୍ତି? ହେ ଋଷିବର, ଆପଣ ଶୁଣୁଛନ୍ତି? ମୁଁ ରାଜା ପରୀକ୍ଷିତ କହୁଛି। ମୋତେ ବହୁତ ଶୋଷ ଲାଗୁଛି, ମୋତେ ପାଣି ଦିଅନ୍ତୁ। ଆପଣଙ୍କୁ କ'ଣ ଶୁଣାଯାଉନି? ଏହିଭଳି 2-3 ଥର ପାଣି ମାଗିଲେ, କିନ୍ତୁ ଋଷି ତ ସମାଧିରେ ଲୀନ ହୋଇଥିଲେ। ରାଜା ବହୁତ କ୍ରୋଧ ହୋଇଗଲେ। ରାଜାଙ୍କ ମୁକୁଟରେ ବସିଥିବା କଳିଯୁଗର ପ୍ରଭାବରେ ତାଙ୍କର ମାନବିକତା ଲୋପ ପାଇଗଲା। କଳିଯୁଗର ପ୍ରଭାବରେ ତାଙ୍କ ମନରେ ବିଭିନ୍ନ ପ୍ରକାର କୁବୁଦ୍ଧି ସବୁ ଦେଖାଦେଲା। ତାଙ୍କର ମତିଭ୍ରମ ହୋଇଗଲା ଏବଂ ସେ ଋଷିଙ୍କୁ ମାରିବା ପାଇଁ ମଧ୍ୟ ଆଗେଇ ଆସିଥିଲେ। ଏହା ବହୁତ ବଡ଼ ପାପ ହେବ ବୋଲି ସେ ବିଚାର କଲେ ଏବଂ ଆଉ କ'ଣ ଦଣ୍ଡ ଦେବେ ତାହା ଭାବିବା ବେଳେ ସେ ଦେଖିଲେ ପାଖରେ ଗୋଟିଏ ମଲା ସାପ ପଡ଼ିଛି। ସେ ସେହି ମରିଯାଇଥିବା ସାପକୁ ଆଣି ଋଷିଙ୍କ ଗଳାରେ ପକାଇ ଦେଇ ପଳାଇ ଗଲେ। ଏହି ସମୟରେ ନଦୀରେ ସ୍ନାନ କରୁଥିଲେ ଶମୀକ ମୁନିଙ୍କ ପୁତ୍ର ଶୃଙ୍ଗି। ଅନ୍ୟ ଋଷିକୁମାରମାନେ ଯାଇ ଏହି ଘଟଣା ବିଷୟରେ ତାଙ୍କୁ କହିଲେ, ଯାହା ଶୁଣି ଶୃଙ୍ଗି ରାଗରେ ପାଗଳ ହୋଇଗଲେ। ସେହି କ୍ଷଣି ନଦୀର ପାଣି ପାପୁଲିରେ ନେଇ ରାଜାଙ୍କୁ ଅଭିଶାପ ଦେଇଦେଲେ।
ଯେଉଁ ଅଭିମାନୀ ଓ ମୂର୍ଖ ରାଜା ମୋର ମହାନ ପିତାଙ୍କୁ ଏଭଳି ଘୋର ଅପମାନ କରିଛି, ସେହି ମହାପାପୀ ଆଜିଠୁ 7ମ ଦିନ ଭିତରେ ଦକ୍ଷକ ନାଗର ଦଂଶନ କରିବା ଦ୍ୱାରା ତାର ପ୍ରଚଣ୍ଡ ବିଷରେ ଜଳିକରି ଭସ୍ମ ହୋଇଯିବ। ଏହା ମୋର ଅଭିଶାପ ଅଟେ। ଏହି ଅଭିଶାପ ଏ ପୃଥିବୀର କେହି ବି କାଟିପାରିବେନି। ଯେତେବେଳେ ସମୀକ ଋଷି ଧ୍ୟାନରେ ବସି ସମସ୍ତ ବିଷୟ ଜାଣିଲେ, ସେତେବେଳେ ତାଙ୍କ ପୁତ୍ରକୁ କହିଲେ, ହେ ବତ୍ସ, ତୁମେ ବହୁତ ବଡ଼ ଅନର୍ଥ କରିଦେଲ। ଗୋଟେ ଛୋଟ ଭୁଲ ପାଇଁ ତୁମେ ଏତେ ବଡ଼ ଭୟଙ୍କର ଅଭିଶାପ ଦେଇଦେଲ। ସେ ଜଣେ ପରମ ଭକ୍ତ, ଗୋ ଏବଂ ବ୍ରାହ୍ମଣଙ୍କୁ ରକ୍ଷାକର୍ତ୍ତା, ନିଜର ପ୍ରଜାଙ୍କୁ ସନ୍ତାନ ଭଳି ପାଳୁଥିବା ଏମିତି ରାଜର୍ଷି ଯାହାର ସମ୍ମାନ ଦେବତା ବି କରନ୍ତି। ମୂର୍ଖ ବାଳକ, ତୁମେ ସେହିଭଳି ରାଜର୍ଷିଙ୍କୁ ଅଭିଶାପ ଦେଇଦେଲ। ଏହିଭଳି ରାଜା ନ ରହିଲେ ସଂସାରରେ ଅଧର୍ମ ଅନାଚାର ମାଡ଼ିଯିବ। ଏହି ପାପରେ ତୁମର ବି ଭାଗ ରହିବ। ତୁମେ ଅଭିଶାପ ଦେଇ ସିଦ୍ଧ କରିଦେଲ ଯେ ଅପରିପକ୍ୱ ବୁଦ୍ଧି ଥିବା ବ୍ୟକ୍ତିଙ୍କୁ ଅଧିକ ଶକ୍ତି ଦେବା କଥା ନୁହଁ।